ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ସୋ ଆଜି ଆସନ୍ତୁ ଆମେ ବନେଇବା ମୁଗ ଡାଲି ଆଣ୍ଡ ହରଡ଼ ଡାଲିର ଡାଲି ତଡ଼କା। ସୋ ତା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ନେଇଯାଇଛି କିଛି କଞ୍ଚା ଲଙ୍କା ଆଉ ରସୁଣ, ତାପରେ ଆମର ପିଆଜ, ବିଲାତି, କଖାରୁ ଆଣ୍ଡ ଭୃସଙ୍ଗ ପତ୍ର। ଏବେ ଆମେ ଗୋଟେ ପ୍ରେସରରେ ତେଲ ଗରମ କରିଦେବା, ଟିକେ ହାଲକା ଜିରା ଦେବା। ତାପରେ ଜିରାଟା କଟ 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 ହେଇ ଫୁଟିବ। ତାପରେ ଆମେ ସେଠୁ ଏଇ ଯେଉଁ ଆମେ ଛେଚିକି ରଖିଥିବା ଆମ ରସୁଣ ଆଉ କଞ୍ଚା ଲଙ୍କାକୁ ପୁରା ଭଲସେ ନେଇକି ତାକୁ ଆମେ ଏବେ ଦେଇଦେବା। ଦେଇକି ତାକୁ ଏବେ ଟିକେ ମିକ୍ସ କରିବା, ମିକ୍ସ କରିବା, ଟିକେ ମିକ୍ସ କରିବା, ଟିକେ ସମୟ ତାକୁ ଛାଡ଼ିଦେବା। ଗୋଟେ ସେକେଣ୍ଡ 2 ସେକେଣ୍ଡ ପାଇଁକି ଛାଡ଼ିଦେବା ତାକୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଜିରାଟା ଫୁଟୁଛି, କେତେ ସୁନ୍ଦର ଲାଗୁଛି। ତାପରେ ଆମେ ପିଆଜ ପକାଇଦେବା ସେଥିରେ, ତାକୁ ଟିକେ ଚଲେଇବା, ଚଲେଇବା, ଟିକେ ଚଲେଇବା ତାକୁ ଭଲସେ, ଯେପର୍ଯ୍ୟନ୍ତ ପିଆଜର ଟିକେ କଲର୍ ଚେଞ୍ଜ ନ ହେଇଯାଇଛି ତାକୁ ଆମେ ଭଲସେ ପୁରା ଚଲେଇବା। ଓକେ, ତାପରେ ଆମେ ସେଥିରେ ଟିକେ ଭୃସଙ୍ଗ ପତ୍ର ଦେଇଦେବା, ତାକୁ ଟିକେ ଗୋଳେଇଦେବା। ଭୃସଙ୍ଗ ପତ୍ରର ବାସ୍ନା ଆହା କେତେ ସୁନ୍ଦର, ଡାଲିରେ ପକାଇଦେଲେ ବହୁତ ସୁନ୍ଦର ଲାଗେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆପଣମାନେ ମଷ୍ଟ ପକାଇବେ। ଓକେ, ବହୁତ ବାସ୍ନା ଆଉ ବହୁତ ବଢ଼ିଆ ଫ୍ଲେଭର ଗୋଟେ ବାହାରିକି ଆସେ। ତାପରେ ଆମେ ଟମାଟୋ ଟିକେ ପକାଇଦେବା, ତାକୁ ବି ଟିକେ ଭଲସେ ଗୋଳେଇଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ତିନିଟା ଯାକ, ତିନି ଚାରିଟା ଯାକ ଜିନିଷ ଆମେ ଭାଜିଛନ୍ତି ଏଇଠି। ଯେମିତି ଆମ ମା ମାନେ କରନ୍ତି ପୁରା ସେମିତି ଆମେ କରିବା, ଆଉ ଆମ ଦେହ ପାଇଁ ବି ଭଲ, ସମସ୍ତେ ଟେଷ୍ଟି ବି, ଟେଷ୍ଟି ହାତ ରନ୍ଧା ବି ପାଇପାରିବେ। ଓକେ, ସୋ ଏବେ ଆପଣମାନେ ଦେଖିପାରୁଛନ୍ତି ମୁଁ କିଛିଟା ଟିକେ ଟିକେ ହଳଦୀ, ଟିକେ ଧନିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ, ତାପରେ ଟିକେ ଲଙ୍କା ଗୁଣ୍ଡ, ଆମର ଯେଉଁ କାଶ୍ମୀର ଲାଲ ମିର୍ଚ ଆସେ ସେଇ ଲଙ୍କା ଗୁଣ୍ଡ ଟିକେ, ତାପରେ ଟିକେ ଲୁଣ ଆଉ ଧନିଆ ଗୁଣ୍ଡ ଟିକେ ହାଲକା ଅଧିକା ଦେବେ। ଏମିତି ଦେଇକି ମୁଁ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବି। ଏବେ ଭଲ ଭାବରେ ଏବେ ଗୋଳେଇ ହେଇଗଲା। ତାପରେ ସେଠୁ ଟିକେ ହାଲକା ପାଣି ଦେବେ। ଟିକେ ହାଲକା ପାଣି ଦେଲେ ସେ ମସଲା ଗୁଡ଼ାକ ଟିକେ ଭଲସେ ଗୋଳେଇ ହେଇଯିବ ଆଉ ପ୍ରେସରରେ ବି ଆମର ଲାଗିବନି। ଓକେ, ଆମେ ଏସବୁ ପ୍ରେସରରେ ହିଁ କରିବାର ଅଛି। ତାପରେ ଏବେ ଦେଖିପାରୁଥିବେ ମୁଁ ଡାଲି ଗୁଡ଼ାକ, ଯେଉଁ ହରଡ଼ ଡାଲି ଆଣ୍ଡ ମୁଗ ଡାଲି, ତାକୁ ମୁଁ ଧୋଇକି ରଖିଦେଇଥିଲି କିଛି ସମୟ ପୂର୍ବରୁ, ତାକୁ ମୁଁ ଏବେ ଦେଇଦେଉଛି। ତାକୁ ବି ଆମେ ଏଇସବୁ ଭୃସଙ୍ଗ ପତ୍ର, ବିଲାତି, ପିଆଜ, ରସୁଣ ଯାହା ଦେଇଥିଲେ ତା ଦେହରେ ସବୁ ଭଲସେ ଗୋଳେଇ ଦେବା। ସେସବୁର ଟିକେ ଫ୍ଲେଭର ଡାଲି ଭିତରେ ପଳେଇ ଆସିବ। ଟିକେ ହାଲକା ଗୋଟେ 10-15 ସେକେଣ୍ଡ ପାଇଁକି ଟିକେ ହାଲକା ଗୋଳେଇ ଦେବା, ଗୋଳେଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗୋଳେଇ ହେଉଛି, କେତେ ସୁନ୍ଦର ଲାଗୁଛି ତାକୁ ଦେଖିଲା ବେଳକୁ, କେତେ ସୁନ୍ଦର ବାସ୍ନା ବି ଆସୁଥିଲା, ମୋ ପୁରା ପେଟ ପୁରି ଯାଉଥିଲା ସେ ବାସ୍ନାରେ। ତାପରେ ସେଠୁ ଏବେ ଦେଖିପାରିବେ ଆଉ ମୁଁ କିଛି କଖାରୁ କାଟିକି ରଖିଥିଲି। କଖାରୁ ଏମିତି ଡାଲିରେ ପକେଇଲେ ତାର ଟେଷ୍ଟଟା ପୁରା ଦୁଇ ଗୁଣ ହେଇଯାଏ, ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟି ଲାଗେ। ତ କଖାରୁ ଟିକେ ପକେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ତା ଦେହରେ ଯେତିକି ଆବଶ୍ୟକ ମୁତାବକ ପାଣି ଦେଇଦେବା। ପାଣି ଦେଇକି ତାକୁ ଭଲସେ ପୁରା ଗୋଳେଇ ଦେବା। କେତେ ସୁନ୍ଦର ଭାବରେ ଦେଖିପାରୁଥିବେ ମୁଁ ଗୋଳେଇ ଦେଉଛି। ତାପରେ ଏବେ ତାକୁ ଗୋଳେଇ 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 କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଏବେ ଟକ୍ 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 ହେଇକି ଫୁଟିଗଲାଣି ମୋ ତରକାରୀ। ଏବେ ତାକୁ ଆମେ ସିଝେଇ ଦେଇକି, ସିଝେଇ ସାରିଲା ପରେ ଏବେ ଆସନ୍ତୁ ତାକୁ ଛୁଙ୍କ କରିବା। ଦେଖନ୍ତୁ ଏଇ ମୋର ସିଝା କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ଦୁଇଟା ଦୁଇଟା ପ୍ରେସର, ମାନେ ପ୍ରେସର କୁକରରେ 2ଟା ସିଟି ଦେଲେ ଆମେ କାଢ଼ିଦେବା। ତାପରେ ଏଇ ଗୋଟେ କଡ଼େଇରେ ମୁଁ ତେଲ ଟିକେ ନେଇଗଲି, ଓନ୍ଲି ଜିରା ଆଉ କିଛି ନାହିଁ। ତେଲ ଟିକେରେ, ତେଲ ଗରମ ହେଲା ପରେ ଜିରା ପକାଇଦେବେ, ସେଠୁ ଶୁଖିଲା ଲଙ୍କା ପକାଇଦେବେ। ତାକୁ ଗୋଳେଇ ଦେଲା ପରେ ଏବେ ଆମେ ଡାଲିଟାକୁ ଢାଳିଦେବା ସେଥିରେ। ଦେଖନ୍ତୁ ଜିରା କେତେ ବଢ଼ିଆ ସେ ପୁରା ଗୋଳେଇ ହେଇଗଲାଣି। ଯେତେ ଜିରା ଅଧିକାଟା ମୁଁ ଏଇଥିପାଇଁ ଦେଇଥିଲି, ସେଥିରେ ଛୁଙ୍କଟା ବାହାରିକି ଆସିବ। ଓକେ, ସୋ ଏବେ ଡାଲି ଆମର ହେଇଗଲା ରେଡ଼ି। ଡାଲି ଏବେ ମୁଁ ପକାଇଦେଲି ସେଥିରେ। ପକାଇଦେଲା ପରେ ଟିକେ ହାଲକା ସାମାନ୍ୟ ଭାବରେ ପାଣି ବି ଦେବେ, କାରଣ ଡାଲିଟା ନହେଲେ ବହୁତ ମୋଟା ହେଇଯିବ ଆଉ ବେଶୀ ମୋଟା ଡାଲି ଭଲ ଲାଗେନି। ଓକେ, ତ ଏଇ ଟିକେ ପାଣି ଦେଇଦେଲି। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଡାଲିଟା ଫୁଟିଗଲା, କେତେ